କର୍ମଚାରୀ ମହୋଦୟ, ଉପସ୍ଥିତ କର୍ମଚାରୀ ଏବଂ ପ୍ରିୟ ଛାତ୍ରଛାତ୍ରୀଗଣ। ପିଲା, ଆଜି ହେଲା 74ତମ ବନ ମହୋତ୍ସବ ଦିବସ। ଆମର ଆଦିମ କାଳରୁ ଆମେ ପ୍ରକୃତିକୁ ପୂଜା କରି ଆସିଛେ। ଆମେ ଜାଣିଛେ, ପ୍ରତିଦିନ ସକାଳୁ ତୁମ ବୋଉ କିମ୍ବା ଜେଜେମା ଥିବେ, ତୁଳସୀ ଗଛକୁ ପିଲେ ପାଣି ଦିଅନ୍ତି। ବର ଗଛକୁ ଆମେ ପୂଜା କରୁଥିଲେ, ଅଶ୍ୱତ୍ଥ ଗଛକୁ ପୂଜା କରୁଛେ, ବିଭିନ୍ନ ପ୍ରକାର ଗଛକୁ ଆମେ ପୂଜା କରୁଛେ ଏବଂ ଆମର ଜଗତର ନାଥ ଜଗନ୍ନାଥ ଲିମ୍ବ ଦାରୁରୁ ହିଁ ତିଆରି ହେଇଥାନ୍ତି। ତେଣୁକରି ପ୍ରକୃତି ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତିକୁ ପୂଜା କରିବା, ବୃକ୍ଷ ହିଁ ଆମ ଜୀବନ। ବୃକ୍ଷ ଯଦି ନ ରହିବ, ତାହେଲେ ଆମର ଜୀବନ ଦୁର୍ବିସହ ହେଇଯିବ। ବର୍ତ୍ତମାନ ଆମେ ସଚେତନ ହେବାର ସମୟ। ଯେତେ ଗ୍ଲୋବାଲାଇଜେସନ୍ ହେଉ, ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ, ହେଲେ ଆମେ ଉନ୍ନତି କରିବା, କିନ୍ତୁ ପ୍ରଥମେ ବଞ୍ଚିଲେ ଆମର ଉନ୍ନତି ହେବ। ବଞ୍ଚିବା ପାଇଁ ଆମକୁ ଅମ୍ଳଜାନ ଏବଂ ଜଳ ଦରକାର। ଭୂତଳ ଜଳସ୍ତର ପିଲେ କମିଯାଉଛି। କମିବାର କାରଣ ହେଲା, ବଡ଼ ବଡ଼ ଦ୍ରୁମ ଗୁଡ଼ାକ କଟା ହେଇଯାଉଛି, ରାସ୍ତା ପ୍ରଶସ୍ତିକରଣ ହେଉଛି, ନୂଆ ନୂଆ ଇଣ୍ଡଷ୍ଟ୍ରି ତିଆରି କରାହେଉଛି, ବଡ଼ ବଡ଼ ଗଛକୁ କଟା ହେଇଯାଉଛି। ପିଲେ, ଯେଉଁ ପରିମାଣରେ ଗଛ କଟା ହେଉଛି, ସେଇ ପରିମାଣରେ ନୂତନ ଜଙ୍ଗଲ ସୃଷ୍ଟି ହେଇପାରୁନି। ଆମର ଆବଶ୍ୟକତା ହେଲା 33% ଭାଗ ଜଙ୍ଗଲରେ, 33 ଭାଗ ଭୂଭାଗରେ ଜଙ୍ଗଲ ରହିବା କଥା। ଓଡ଼ିଶାରେ ସେଇଟା 22 ଭାଗକୁ ପିଲେ କମିଗଲାଣି କି କେତେ ସାର୍, ଲେଟେଷ୍ଟ ଟିକେ? 22 ଭାଗ କି ଆହୁରି କମିଯିବଣି। ଓଡ଼ିଶା ସ୍ଥିତି ଭଲ ଅଛି, 32ରେ ଅଛି। ଆଜ୍ଞା, ତାହେଲେ ଆମକୁ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ତୁମ ବାରି, ରାସ୍ତା କଡ଼, କେନାଲ ବନ୍ଧ, ନଦୀ ବନ୍ଧ, ଯେଉଁଠି ବି ଖାଲି ଜାଗା ଦେଖିବା ପିଲା, ଆମେ ନୂତନ ଭାବେ ଗଛ ଚାରା ଲଗେଇବା ଏବଂ ତାର ଯତ୍ନ ନେବା। ଖାଲି ଲଗେଇଲେ ହେବନି, ବାର୍ତ୍ତା ଦିଅ, ଆମେ ଗୋଟେ ଗଛଟେ ଲଗେଇବା, ତାକୁ ବଞ୍ଚେଇବା। ସିଏ ଯେମିତି ଭୂତଳ ଜଳସ୍ତର ବଢ଼େଇବ, ଅମ୍ଳଜାନ ଦେବ ତଥା ଆମ ପାଗ ତଥା ତାପମାତ୍ରାକୁ ନିୟନ୍ତ୍ରିତ କରିକି ରଖିଲା ଭଳିଆ ଆମକୁ ଗୋଟେ ମେସେଜ ଦେବା ଦରକାର। ଆମେ ଚାହିଁଲେ ପରିବର୍ତ୍ତନ ଆଣିପାରିବା। ପିଲେ, ତୁମେ ହିଁ ଦେଶର ଭବିଷ୍ୟତ। ତୁମେ ଚାହିଁଲେ ଆଗାମୀ ଦିନରେ ଗୋଟେ ସୁନ୍ଦର ସଂସାର ଆମେ ଗଢ଼ିକି ରଖିପାରିବା ଏବଂ ଭବିଷ୍ୟତ ପିଢ଼ି ପାଇଁକା ପୃଥିବୀକୁ ଆଉ ଉନ୍ନତ ସ୍ତରରେ ଛାଡ଼ିକି